ଆଜିର ବିଷୟ ଖରାପ ଲାଇଟ୍ରୁ କେମିତି ସହଜରେ ମରାମତି କରିପାରିବା। ପ୍ରଥମେ ଆମେ ଅନ୍ ଅଫ୍ କରିଦେବା ନବ୍ ଟାଙ୍କିର ନବ୍କୁ, ତାପରେ ଚୁଲାର ନବ୍ଟାକୁ ଖୋଲିବା, ଲାଇଟ୍ର ମାରିବା, ଜଳୁନି କ'ଣ କରିବା, ଲାଇଟ୍ରକୁ ଆଣିବା, ଲାଇଟ୍ର ମୁଣ୍ଡ ଦେଖୁଥାଏ ଏଇଠି ସ୍ପାର୍କ କ୍ରିଏଟ୍ ହୁଏ, ଗ୍ରାଉଣ୍ଡକୁ ସ୍ପାର୍କ କ୍ରିଏଟ୍ ହୁଏ। ତାକୁ କ'ଣ କରିବା, ମୁଣ୍ଡଟି ବାଡ଼େଇଦେବା, ତାର ଗ୍ୟାପ୍ କମ୍ କରିଦେବା, ତା ହେଡ଼୍ର ଗ୍ୟାପ୍ଟା କମ୍ କରିଦେବା। କମିଗଲା ପରେ କ'ଣ ହେବ, ସ୍ପାର୍କ କ୍ରିଏଟ୍ ହେବ। ଦେଖ, ଏହିପରି ଘରେ ଲାଇଟ୍ର ମରାମତି କରିପାରିବେ ଆଉ।